ନମସ୍କାର ସୋନାଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅତି ସହଜ ଉପାୟରେ ଓଡ଼ିଶାର ଏକ ପାରମ୍ପରିକ ରେସିପି ଯାହାର ନାଁ ହେଲା ଚୁନା ମାଛ ପତ୍ରପୋଡ଼ା ପ୍ରସ୍ତୁତ କରିବା ଏବଂ ଏହାକୁ ଆପଣ ପଖାଳ ବା ଗରମ ଭାତ ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ଅତି ଶୀଘ୍ର ପାଇପାରିବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଚୁନା ମାଛ ପତ୍ରପୋଡ଼ା ପାଇଁ ମୁଁ ଏଇଠି ଚୁନା ମାଛ ନେଇଛି। ଆପଣ ଯେକୌଣସି ପ୍ରକାରର ଚୁନା ମାଛ ଏଥିରେ ବ୍ୟବହାର କରିପାରନ୍ତି। ମୁଁ ଏଇଠି 300 ଗ୍ରାମର ଚୁନା ମାଛ ନେଇଛି, ଯାହାକୁ ଭଲ ଭାବରେ ଧୋଇକି ସଫା କରିକି ନେଇଛି। ଏବେ ଏଇଥିରେ ମୁଁ ଦଉଛି ଲେମ୍ବୁ ରସ ଆଉ ତାକୁ ମ୍ୟାରିନେସନ୍ କରିବା ପାଇଁ ମୁଁ ଦେବି ବେସର। ତ ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନେଇଛି ରସୁଣ, ସୋରିଷ, ଶୁଖିଲା ଲଙ୍କା, ଜିରା, ହଳଦୀ ଏବଂ କିଛି ଚାଉଳ। ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ବେସର ପ୍ରସ୍ତୁତ କରି ନେବା। ଏବେ ମୁଁ ଏଇଥିରେ ଆଡ୍ କରୁଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2ଟି କଞ୍ଚା ଲଙ୍କାକୁ ମୁଁ ଏଇଠି କାଟିକି ନେଇଥିଲି ତାକୁ ମଧ୍ୟ ଏଥିରେ ଆଡ୍ କରୁଛି। ପୂର୍ବରୁ ପ୍ରସ୍ତୁତ କରିଥିବା ବେସର ଆକୁ ଏଇଠି ମୁଁ ଆଡ୍ କରୁଛି। ଭଲ ଭାବରେ ଆକୁ କିଛି ସମୟ ପାଇଁ ମିଶେଇ ଦେବି। ତାପରେ ମୁଁ ଏବେ ଏଥିରେ ଦେବି ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡର। ଏବେ ମୁଁ ଗୋଟେ ମିଡିୟମ ସାଇଜର ଟମାଟୋକୁ ଭଲ ଭାବରେ କାଟିକି ନେଇଛି ତାକୁ ମଧ୍ୟ ଏଥିରେ ଆଡ୍ କରିଦେବି। କିଛି ଧନିଆ ପତ୍ର କାଟିକି ନେଇଛି ତାକୁ ଆଡ୍ କରୁଛି। କିଛି ସମୟ ଭଲ ଭାବରେ ମିଶେଇ ଦେବି। ଏମିତି କରିବା ଦ୍ୱାରା ଲୁଣ ହଳଦୀ ମାଛ ଭିତରକୁ ଭେଦିବା ସହିତ ମାଛର ଯୋଉ ଆଇଁଷିଆ ସ୍ମେଲ୍ ଥାଏ ସେଇଟା ମଧ୍ୟ ପଳେଇଯିବ। କିଛି ସମୟ ଏମିତି ଗୋଳେଇଲା ପରେ ମୁଁ ଆକୁ ଗୋଟେ ପ୍ଲେଟରେ କିଛି ସମୟ ଘୋଡ଼େଇ ଦେବି। 15ରୁ 20 ମିନିଟ୍ ପାଇଁ ଆକୁ ଏମିତି ହିଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। କିଛି ସମୟ ଆକୁ ରେଷ୍ଟ ହେଲା ପରେ ଦେଖନ୍ତୁ ଏଇଠି ମାଛ ମୋର ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଆର ର ସ୍ମେଲ୍ ପୁରାପୁରି ପଳେଇ ଯାଇଛି। ଏବେ ଆକୁ ପୋଡ଼ିବା ପାଇଁ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ଏଇଥିରେ ପୋଡ଼ିବା ପାଇଁ ମୁଁ ନେଇଛି କଦଳୀ ପତ୍ର। ଏଇଟା କଅଁଳିଆ କଦଳୀ ପତ୍ର ନେଇଛି। ତ ଦେଖନ୍ତୁ ଏବେ ଗୋଟେ କଦଳୀ ପତ୍ର ଚଉଡ଼ା ସାଇଜର ନେଇଥିଲି, ତାପରେ 2ଟି ଛୋଟ ଛୋଟ ସାଇଜର କଦଳୀ ପତ୍ର ତା ଉପରେ ରଖୁଛି। ଏଇଟା ଯେହେତୁ କଅଁଳିଆ ଏଇଟା ଇଜିଲି ଫ୍ଲେକ୍ସିବଲ, କିନ୍ତୁ ଆପଣ ଯଦି ବୁଢ଼ା କଦଳୀ ପତ୍ର ନେବେ ତ ଆକୁ କିଛି ସମୟ ପାଇଁ ନିଆଁରେ ସେକି ନିଅନ୍ତୁ, ତ ଏଇଟା ଏମିତି ହିଁ ନରମ ହେଇଯିବ। ଏବେ ଆ ଉପରେ ମୁଁ କିଛି ତେଲ ଗ୍ରୀସ୍ କରି ନେଉଛି। ମ୍ୟାରିନେଟ୍ କରିକି ରଖିଥିବା ଚୁନା ମାଛକୁ ଏବେ ମୁଁ ସେଇ କଦଳୀ ପତ୍ର ଉପରେ ଦେବି। ଆକୁ ଟିକେ ଆପଣ ଏମିତି ଚଉଡ଼ା କରିଦିଅନ୍ତୁ, କାହିଁକିନା ଗୋଟେ ଜାଗାରେ ଯଦି ଏଇଟା ରହିଯିବ ତାହେଲେ ସିଝିବା କଷ୍ଟ ହେବ। ତ ମୁଁ ଆକୁ ଟିକେ ପତଳା କରିନେଉଛି ଏମିତି କରିକି। ଆଉ ଏବେ ତାକୁ ଚାରିପଟରୁ ଯେମିତି ଭଲ ଭାବରେ ଏଇଟା ସିଲ୍ ହେଇପାରିବ ସେଇପରିକା ମୁଁ ଆକୁ ର୍ୟାପ୍ କରି ନେବି। ଆପଣ ଚାହିଁଲେ ଉପରେ ଆଉ ଗୋଟେ ପିସ୍ କଦଳୀ ପତ୍ରର ମଧ୍ୟ ବ୍ୟବହାର କରିବେ, ଯାହାଦ୍ୱାରା ମାଛର ଯୋଉ ଏକ୍ସେସ୍ ପାଣି ବାହାରିବ ସିଝିଲା ସମୟରେ ସେଇଟା ଲିକ୍ ହବନି। ସେଇ ଭିତରେ ହିଁ ମାଛ ସେଇ ପାଣି ସହିତ ହିଁ ସିଝିବ, ଯୋଉଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ ମୁଁ ଆକୁ ଏଇପରି ଭାବରେ ର୍ୟାପ୍ କରି ନେଇଛି। ଆକୁ ମୁଁ ସୂତା ସାହାଯ୍ୟରେ ଏମିତି ବାନ୍ଧି ନେଉଛି। ପୋଡ଼ିବା ପାଇଁ ମୋର ପ୍ୟାକେଟ୍ ଏବେ ପୁରାପୁରି ରେଡି ହେଇଯାଇଛି। ଭଲ ଭାବରେ ଚାରିପଟୁ ଆକୁ ମୁଁ ସୂତା ସାହାଯ୍ୟରେ ବାନ୍ଧି ନେଇଥିଲି। ତ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ ପ୍ରୋସିଜରକୁ। ପୋଡ଼ିବା ପାଇଁ ମୁଁ ଏଠି କଢ଼େଇରେ କିଛି ତେଲ ଗରମ କରି ନେଇଛି। ବାନ୍ଧିକି ରେଡି କରିକି ରଖିଥିବା ପ୍ୟାକେଟକୁ ମୁଁ ସେଇଥିରେ ଦେଇଦେବି। କଢ଼େଇର ଲିଡ୍କୁ ଏବେ ମୁଁ କିଛି ସମୟ ପାଇଁ ବନ୍ଦ କରିଦେବି। ଗୋଟେ ପଟ ସାଇଡ୍ ସିଝିବା ପାଇଁ ମୁଁ ଆକୁ 8ରୁ 10 ମିନିଟ୍ ପାଇଁ ସିମ୍ରେ କଢ଼େଇର ଲିଡ୍କୁ ବନ୍ଦ କରିକି ସିଝେଇ ନେଇଛି। ତ ଏବେ ଆକୁ କେୟାରଫୁଲି ଦେଖନ୍ତୁ ମୁଁ କୋଉପରି ଭାବରେ ଆକୁ ଉଲଟେଇ ନେଉଛି। 2ଟି ପାତିଆ ସାହାଯ୍ୟରେ ଆକୁ ଉଲଟେଇଛି। ଏବେ ଆମେ ତଳପଟ ସାଇଡ୍କୁ ସେମିତି ହିଁ କଭର କରିକି ଆହୁରି 8ରୁ 10 ମିନିଟ୍ ପାଇଁ ସିଝେଇ ନେବା। କଢ଼େଇର ଲିଡ୍କୁ ଘୋଡ଼େଇବା ଦ୍ୱାରା ଆ ଭିତରେ ଗୋଟେ ସ୍ମୋକ୍ କ୍ରିଏଟ୍ ହବ। କଦଳୀ ପତ୍ରର ପୋଡ଼ିଲା ଗୋଟେ ସ୍ମୋକି ଫ୍ଲେଭର ତା ଭିତରେ ମାଛ ଭିତରକୁ ତା ଫ୍ଲେଭର ପଳେଇବ। ଆଉ ଏଇଟା ଖାଇବା ପାଇଁ ବହୁତ ହି
ଫ୍ଲେଭରଫୁଲ୍ ଲାଗିବ। ତ ଚାଲନ୍ତୁ ଏମିତି ଦିପଟ ସାଇଡ଼୍‌ରୁ ଏଇପଟ ସାଇଡ଼୍‌ରୁ 10 ମିନିଟ୍, ସେଇପଟ ସାଇଡ଼୍‌ରୁ ଆରପଟ ସାଇଡ଼୍‌ରୁ 10 ମିନିଟ୍ ଏମିତି ଆକୁ ଭଲ ଭାବରେ ସିଝେଇଲା ପରେ ଦେଖନ୍ତୁ ଏଇଠି ମୋର ପତ୍ରପୋଡ଼ା ଭଲ ଭାବରେ ସିଝି ଯାଇଛି। ଏବେ ଆକୁ କଢ଼େଇରୁ ଅଲଗା କରିକି ମୁଁ ଗୋଟେ ପ୍ଲେଟ୍‌ରେ କାଢ଼ି ନେବି। କିଛି ସମୟ ପାଇଁ ଏଇଟା ଥଣ୍ଡା ହେଲା ପରେ ଏଇଟା ଦେଖନ୍ତୁ ମୁଁ ଖୋଲିକି ଚେକ୍ କରୁଛି। ତ ଦେଖନ୍ତୁ ଏଇଟା ପୁରା ମାଛ ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି ଆପଣଙ୍କୁ ଉଠେଇକି ଦେଖାଉଛି। ଆର ମାଛର ଉପର ପଟ ମଧ୍ୟ ଦେଖିବା ପାଇଁ କେତେ କ୍ରିସ୍ପି ହେଇଛି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ ଏଇଠି ଆମର ପାରମ୍ପରିକ ଷ୍ଟାଇଲର ପତ୍ରପୋଡ଼ା ପୁରାପୁରି ରେଡି ହେଇଯାଇଛି। ଆକୁ ଆପଣ ଗରମ ଭାତ ବା ପଖାଳ ସହିତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର ବି କରନ୍ତୁ। ଆଉ ମୋ ଚ୍ୟାନେଲ ସୋନାଲିସ୍ କିଚେନକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।